ନାମ ବିଦ୍ୟାଶ୍ରୀ ଦାସ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଆଦର୍ଶନଗର ସିଟି ସେକ୍ଟର 11ର ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆଜି ଅଂଶୁଘାତ ବିଷୟରେ କିଛି କହିବି। ଅଂଶୁଘାତ କିପରି ହୁଏ? ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଶରୀରର ଜଳୀୟ ଅଂଶର ପରିମାଣ କମିଯାଏ, ଯାହାଫଳରେ ମନୁଷ୍ୟକୁ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଉପାୟ। ଅତ୍ୟଧିକ ଖରାରେ ବାହାରକୁ ବାହାରିବା ଉଚିତ ନୁହେଁ। ଜରୁରୀ କାମ ପଡ଼ିଲେ ବାହାରକୁ ବାହାରିଲେ ଛତା, କଳା ଚଷମା, ଓଦା ଗାମୁଛା ଓ ପାଣି ବୋତଲ ସାଙ୍ଗରେ ନେବା ଉଚିତ। ଅଧିକ ଖରାରେ ପରିଶ୍ରମ କରିବା ଅନୁଚିତ। ପେଟ ଥଣ୍ଡା ରହିବା ପାଇଁ ପଇଡ଼ ପାଣି, ଗୋଳ ଦହି, ଆଖୁ ରସ, ତରଭୁଜ, କାକୁଡ଼ି ଖାଇବା ଉଚିତ। ମାଦକ ଦ୍ରବ୍ୟ ସେବନ କରିବା ଅନୁଚିତ। ଅଂଶୁଘାତର ପ୍ରତିକାର। ଅଂଶୁଘାତ ପୀଡ଼ିତ ବ୍ୟକ୍ତିଙ୍କୁ ଅଧିକ ପାନୀୟ ଜଳ ନଦେଇ ପ୍ରତି ଅଧଘଣ୍ଟା ଅନ୍ତରରେ ଅଳ୍ପ ଅଳ୍ପ କରି ଜଳ ସୁସ୍ଥ ହେବା ଯାଏ ଦିଅନ୍ତୁ ଓ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହିସବୁ ନିୟମକୁ ପାଳନ କଲେ ଆମେ ଅଂଶୁଘାତରୁ ରକ୍ଷା ପାଇପାରିବା।